ବର୍ତ୍ତମାନ ବଡ଼ ଖବର, ଆଜି ପୁଣି କମିଲା ସୁନା ଓ ରୂପା ଦର। ତେବେ 4715 ଟଙ୍କା ଶସ୍ତା ହେଲା ସୁନା। ଫଟାଫଟ ରେଟ୍ ଜାଣିବା ପାଇଁ ଜାଣି ରଖନ୍ତୁ ଏହି ଖବର। ଆପଣ ଘରେ ବସି ମଧ୍ୟ କେବଳ ଗୋଟିଏ ମିସ୍ କଲ୍ରେ ଆପଣ ଜାଣିପାରିବେ ଆଜିର ସୁନା ଏବଂ ରୂପା ଦର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି। ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିବାହ ଋତୁ ଆରମ୍ଭ ହେବା ପୂର୍ବରୁ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଗତ କିଛି ଦିନ ଭିତରେ ସୁନା ସହ ରୂପା ଦର ବି କମିଯାଇଛି। ଗତ ଶୁକ୍ରବାର ତୁଳନାରେ ସୋମବାର ଦିନ ସୁନା 10 ଗ୍ରାମ ପିଛା 153 ଟଙ୍କା ଶସ୍ତା ହୋଇଥିଲା ବେଳେ ରୂପା ଦର କିଲୋଗ୍ରାମ ପିଛା 261 ଟଙ୍କା ହ୍ରାସ ପାଇଛି। ତେବେ ରୁଷ ୟୁକ୍ରେନ ମଧ୍ୟରେ ଗତ 38 ଦିନ ଧରି ଚାଲିଥିବା ଯୁଦ୍ଧ ଓ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ତଳ ଉପର ହେଉଥିବା ମଧ୍ୟରେ ଭାରତ ସମେତ ସାରା ବିଶ୍ୱର ବୁଲିୟନ ବଜାରରେ ସୁନା ଓ ରୂପା ଦରରେ ଅସ୍ଥିରତା ଦେଖିବାକୁ ମିଳିଛି। ସୋମବାର ଦିନ 153 ଟଙ୍କା ଶସ୍ତା ହୋଇ 10 ଗ୍ରାମ ପିଛା ସୁନା ଦର 51485 ଟଙ୍କା ହୋଇଥିବା ରେକର୍ଡ କରାଯାଇଛି। ଏହା ପୂର୍ବରୁ ଶୁକ୍ରବାର ଦିନ ସୁନା ଦର 10 ଗ୍ରାମ ପିଛା 51638 ଟଙ୍କା ଥିଲା। ଅନ୍ୟପଟେ ରୂପା ଦର 261 ଟଙ୍କା ଶସ୍ତା ହୋଇ କିଲୋଗ୍ରାମ ପିଛା 66628 ଟଙ୍କା ହୋଇଛି। ଏହିପରି ସୋମବାର ଦିନ 24 କ୍ୟାରେଟ୍ ସୁନା 153 ଟଙ୍କା ଶସ୍ତା ହୋଇ 51485 ଟଙ୍କା ଓ 23 କ୍ୟାରେଟ୍ ସୁନା 152 ଟଙ୍କା ଶସ୍ତା ହୋଇ 51279 ଟଙ୍କା, 22 କ୍ୟାରେଟ୍ ସୁନା 140 ଟଙ୍କା ଶସ୍ତା ହୋଇ 47160 ଟଙ୍କା, 18 କ୍ୟାରେଟ୍ ସୁନା 115 ଟଙ୍କା ଶସ୍ତା ହୋଇ 38614 ଟଙ୍କା ଓ 14 କ୍ୟାରେଟ୍ ସୁନା 99 ଟଙ୍କା ଶସ୍ତା ହୋଇ 10 ଗ୍ରାମ ପିଛା 30119 ଟଙ୍କାରେ ବନ୍ଦ ହୋଇଛି। ତେବେ ଅଲ୍ ଟାଇମ୍ ହାଇରୁ ସୁନା 4715 ଓ ରୂପା 13352 ଟଙ୍କା ଶସ୍ତାରେ ବିକ୍ରି ହେଉଛି। 2020 ଅଗଷ୍ଟରେ ସୁନା ରେଟ୍ ଏହାର ସର୍ବକାଳୀନ ଉଚ୍ଚତା ରେକର୍ଡ କରିଥିଲା। ସେହି ସମୟରେ ସୁନା 10 ଗ୍ରାମ ପିଛା 56200 ଟଙ୍କା ହୋଇଥିଲା। ସେହିପରି ରୂପା 13352 ଟଙ୍କା ଶସ୍ତାରେ ବିକ୍ରି ହେଉଛି। ରୂପାର ବର୍ତ୍ତମାନ ସୁଦ୍ଧା ଉଚ୍ଚ ରେକର୍ଡ କିଲୋଗ୍ରାମ ପିଛା 79980 ଟଙ୍କାରେ ପହଞ୍ଚିଥିଲା। ଅନ୍ୟପଟେ 22 କ୍ୟାରେଟ୍ ଓ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ ଆପଣ 8955566433କୁ ଏକ ମିସ୍ କଲ୍ କରିପାରିବେ। କିଛି ସମୟ ମଧ୍ୟରେ SMS ଜରିଆରେ ଆପଣ ନୂଆ ରେଟ୍ ଜାଣିପାରିବେ। ଏହା ସହ ଲଗାତାର ଅପଡ଼େଟ୍ ଜାଣିବାକୁ ଆପଣ www.ibj.co/ibjrates.com ଯାଇ ଦେଖିପାରିବେ। ତେବେ ଏ ଥିଲା ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ। ପୁଣି କମିଲା ସୁନା ଓ ରୂପା ଦର, 4715 ଟଙ୍କା ଶସ୍ତା ହେଲା ସୁନା। ତେବେ ଆଗକୁ ସୁନା ରୂପା ଦରକୁ ନେଇ କ'ଣ ରହିବ ଲାଟେଷ୍ଟ ଅପଡ଼େଟ୍ ରିପୋର୍ଟ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।